ନାଁ ରଞ୍ଜନ କୁମାର ଦାସ, କୋମଣ୍ଡ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ରୂପେ ଓଡ଼ଗାଁ ବ୍ଲକରେ କାମ କରୁଅଛି। ଆଜିର ବିଷୟବସ୍ତୁ ହେଲା ବସ୍ତୁର ଗୁଣାବଳୀ। ତା ଭିତରୁ ବଡ଼ ସାନ ଚିହ୍ନଟ ଆମେ କରିବା। ପିମ୍ପୁଡ଼ିଟିଏ ଗାତ ଭିତରେ ଥାଇ ସଦାବେଳେ ଭାବେ, ମୁଁ ହେଉଛି ସବୁଠାରୁ ବଡ଼। ଦିନକର କଥା, ପିମ୍ପୁଡ଼ିର ବାହାରକୁ ଯିବାକୁ ମନ ହେଲା। ଗାତ ଭିତରୁ ବାହାରିଲା, ନଦୀ କୂଳ ଆଡ଼େ ବୁଲିବା ପାଇଁ ଗଲା। ବୁଲିବା ପାଇଁ ଗଲାବେଳେ ସେ ଦେଖିଲା, ନଦୀ କୂଳରେ ଗୋଟିଏ ହାତୀ ପାଣି ପିଉଛି। ପିମ୍ପୁଡ଼ି ତାକୁ ଦେଖି ହଠାତ୍ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ଘରକୁ ଚାଲି ଆସିଲା। ଘରକୁ ଆସି ତା ମାଆକୁ କହିଲା, "ମା, ମା, ମୁଁ ଆଜି ନଦୀ କୂଳକୁ ଯାଇଥିଲି। ମୁଁ ସେଠାରେ ଗୋଟେ ବଡ ହାତୀ ଦେଖିଲି।" ମା ତାପରେ କହିଲା, "ଆରେ, ତୁ କାହିଁ ଯାଇଥିଲୁ? ସେ ବା ବହୁତ ବଡ ଜୀବ, ଆମେ ହଉଛେ ସାନ ଜୀବ।" କହିଲା ପରେ ପିଲାଟି ପିଲା ପିମ୍ପୁଡ଼ିଟି କହିଲା ଯେ, "ଓ, ତାହେଲେ ହାତୀ ହଉଛି ବଡ, ଆମେ ହଉଛେ ସାନ?" ନା, "ହଁ, ହାତୀ ହଉଛି ବଡ, ଆମେ ହଉଛେ ସାନ।" ଏଥର ଆଉ କିଛି ବଡ ସାନ ଆମେ ଦେଖିବା ଏବଂ ସେଗୁଡ଼ିକ ଦେଖି ଭଲ ଭାବରେ ଜାଣିନେବା କେଉଁଟି ବଡ, କେଉଁଟି ସାନ। ଚାଲ, ଏଥର ଦେଖିବା। ଏଇ ବହିଟି ହେଉଛି ବଡ, ଏଇ ବହିଟି ହେଉଛି ସାନ। ଏଇ ବୋତଲଟି ହେଉଛି ବଡ, ଏଇ ବୋତଲଟି ସାନ। ଏଇ ଡବାଟି ହେଉଛି ବଡ, ଏଇ ଡବାଟି ହେଉଛି ସାନ। ଇଏ ହେଉଛି ବଡ ଗିନା, ଇଏ ହେଉଛି ସାନ ଗିନା। ଏଇ ଫୋନଟି ହେଉଛି ବଡ, ଏଇ ଫୋନଟି ହେଉଛି ସାନ। ଏଥର ଆମେ ବହିରେ କିଛି ଚିତ୍ର ଦେଖିବା। ଏ ଚିତ୍ରରେ ଦେଖିବା, ଏଠି ହେଉଛି, ଇଏ ହେଉଛି ବଡ, ଇଏ ହେଉଛି ସାନ। ଏଇ ଚିତ୍ରରେ ଏ କୁକୁଡ଼ାଟି ବଡ, ଇଏ ହେଉଛି ସାନ। ଏ ଚିତ୍ରରେ ଏଇ ଗ୍ୟାସ୍ ଟାଙ୍କିଟି ହେଉଛି ବଡ, ଏଇ ଗ୍ୟାସ୍ ଟାଙ୍କିଟି ହେଉଛି ସାନ। ଏଇ ଫଳଟି ବଡ, ଏଇ ଫଳଟି ସାନ। ଏଇ ପତ୍ରଟି ବଡ, ଏଇ ପତ୍ରଟି ସାନ। ଏଇ ଗାଈଟି ବଡ, ଏଇ ଗାଈଟି ସାନ। ଆମେ ତ ବଡ ସାନ ଜାଣିଲେ। ଏଥର ଗୋଟେ କାମ କରିବା ପିଲାମାନେ। ତୁମେ ତୁମ ଘର ଚାରିପଟେ ଯାହା ଯାହା ଜିନିଷ ସବୁ ଦେଖୁଛ, ସେଇଥିରୁ କେଉଁଟି ବଡ, କେଉଁଟି ସାନ, ସେଗୁଡ଼ିକ ଲେଖି ବା ରଖି ତୁମ ଘରେ ଯୋଉ ଗୁରୁଜନ ମାନେ ଅଛନ୍ତି, ସେମାନଙ୍କୁ ଦେଖେଇବ। ହେଲା, ଆଜି ପାଇଁ କ୍ଲାସଟି ସେତିକି ହେଇଥାଉ। ଧନ୍ୟବାଦ।